ନମସ୍କାର, ମୁଁ ରଘୁନାଥଜୀ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଜତି। ସମ୍ମାନନୀୟ ସଭାପତି ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ଏଠାରେ କିଛି କହିବାକୁ ସୁଯୋଗ ପ୍ରାପ୍ତି ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଶିକ୍ଷା କ୍ଷେତ୍ରରେ ଇଣ୍ଟରନେଟ୍ର ଭୂମିକା ସମ୍ବନ୍ଧରେ କିଛି କହିବାକୁ ଯାଉଅଛି। ଆମେ ପ୍ରଥମେ ବିଷୟବସ୍ତୁକୁ ନ ଯାଇ ଆମେ ଶିକ୍ଷା କ'ଣ ଜାଣିବା। ଶିକ୍ଷା ଏକ ଏପରି ଅମୂଲ୍ୟ ସମ୍ପଦ, ଯାହା ମାଧ୍ୟମରେ ଆମେ ଶିକ୍ଷାକୁ ବ୍ୟବହାର କରି ତା ମାଧ୍ୟମରେ ଆମେ ବହୁତ କିଛି ଆଚିଭ୍ କରିପାରିବା। ସମ୍ବଳ କହିଲେ କ'ଣ ବୁଝିବା? ସମ୍ବଳ କହିଲେ ଯାହାର ଅତ୍ୟଧିକ ମୂଲ୍ୟ ଥାଏ ଏବଂ ଏହାର ବହୁଳ ବ୍ୟବହାର ମଧ୍ୟ ଥାଏ, କିନ୍ତୁ ବିଦ୍ୟାର ମୂଲ୍ୟ ନାହିଁ, ବିଦ୍ୟା ମୂଲ୍ୟହୀନ। ଯେପରି କହିବାକୁ ଗଲେ ବିଦ୍ୟାର ବହୁଳ ବ୍ୟବହାର ଅଛି, କିନ୍ତୁ ବିଦ୍ୟା ମୂଲ୍ୟହୀନ। ବିଦ୍ୟାକୁ ସମସ୍ତେ ବ୍ୟବହାର କରିପାରିବେ। କିଏ ପ୍ରାଇଭେଟ୍ ସ୍କୁଲରେ ଏବଂ କିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପଢ଼ିଥାନ୍ତି, କିନ୍ତୁ ବିଦ୍ୟାକୁ କିଏ ପଇସା ଦେଇ କିଣିଥାଏ, କିନ୍ତୁ ବିଦ୍ୟାକୁ କିଏ ମାଗଣା ମଧ୍ୟ ଧାରଣ କରିଥାଏ। କିନ୍ତୁ ବିଦ୍ୟା ହେଉଛି ଏକ ଏପରି ମୂଲ୍ୟବାନ ସମ୍ବଳ, ଯାହା ମାଧ୍ୟମରେ ଆମେ ଦୁନିଆ ଏବଂ ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ବହୁତ ସହଜ ହୋଇଥାଏ। ବିଦ୍ୟା ଏକ ନିରକ୍ଷର ପରିବେଶରୁ ଏକ ସାକ୍ଷର ପରିବେଶ ସୃଷ୍ଟି କରିଥାଏ। ବିଦ୍ୟା ଏକ ସ୍ମାର୍ଟ ସିଟିଟିଏ ଗଠନ କରିବାରେ ସକ୍ଷମ। ତେଣୁକରି ବିଦ୍ୟାକୁ ଆମେ ରଖିଥିଲୁ, ରଖିଛୁ ଏବଂ ରଖିବୁ ମଧ୍ୟ। ଏବେ ଜାଣିବା ବିଦ୍ୟାର ପ୍ରସାର। ବିଦ୍ୟାର ପ୍ରସାର କ'ଣ? ଯେମିତି କଥାରେ ଅଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ସେପରି ବିଦ୍ୟାର ପ୍ରସାର କଲେ ଆମର ଦେଶ ଏବଂ ଆମ ବିଶ୍ୱର ଉନ୍ନତି ହେବ। ସେଥିପାଇଁ ଆମେ ଜ୍ଞାନ ଏବଂ ବିଜ୍ଞାନର ଆଧ୍ୟାତ୍ମିକତା ଏବଂ ଐତିହାସିକ ସମ୍ବନ୍ଧରେ ଆମ ଦେଶର ସଂସ୍କୃତି ଏବଂ ଆମ ଦେଶର କଳାକୁ ନେଇ ଆମେ ଯଦି ଅଲଗା ଦେଶରେ ପ୍ରଚାର କରିବା, ତେବେ ଆମ ଦେଶର କଲଚର ଏବଂ ଅଲଗା ଦେଶର କଲଚର ମିଶି ଏକ ଉନ୍ନତ ମାନର କଲଚର ସୃଷ୍ଟି ହେବ, ଯାହା ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ବିଶ୍ୱର ଉନ୍ନତି ଘଟିପାରେ। ସେଥିପାଇଁ ବିଦ୍ୟା ଏବଂ ଆମର ଐତିହାସିକ ଜ୍ଞାନ ବିଜ୍ଞାନ ଏବଂ ନିଜର ଅଭିଜ୍ଞତା ଏବଂ ନିଜର କଳାକୁ ବିସ୍ତାର କରିବା, ତେବେ ଆମେ ଏକ ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ସହଜ ହେବ। ଏବେ ଜାଣିବା ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଉଛି ଏପରି ଏକ ମାଧ୍ୟମ, ଯାହା ମାଧ୍ୟମରେ ଏହି ବିଦ୍ୟାକୁ ପ୍ରସାର କରିବାକୁ ସହଜ ହୋଇଥାଏ। ବିଦ୍ୟାକୁ ପ୍ରସାର କରିବା କିପରି? ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଉଛି ଏକ ମନୁଷ୍ୟକୃତ ପଦାର୍ଥ, ଯାହା ମାଧ୍ୟମରେ ଆମେ ବିଦ୍ୟା ହେଉ ବା ଅଲଗା ଅଲଗା କିଛି ଆକ୍ଟିଭିଟିସ୍ ହେଉ, ତାହାକୁ ଆମେ ଅଲଗା ରାଜ୍ୟ, ଅଲଗା ଦେଶ, ସହର, ଗ୍ରାମମାନଙ୍କରେ ସଞ୍ଚାରିତ କରିପାରିବା। ଏହି ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଘରେ ବସି घंटों का काम मिनटों में କରିପାରିବା। ସେହିପରି କହିବାକୁ ଗଲେ ଆମେ ଯେତେବେଳେ 25 ବର୍ଷ ତଳେ, ଅର୍ଥାତ୍ 1990 ମସିହା ବେଳକୁ ଆମେ ଯେତେବେଳେ ଟ୍ରେନ୍ ଟିକେଟ୍ ବା ଏୟାରପୋର୍ଟରେ ଟିକେଟ୍ ବୁକ୍ କରିବାକୁ ଯାଉ, ସେତେବେଳେ ଆମର ମୂଲ୍ୟବାନ ସମୟକୁ ଘଣ୍ଟା ଘଣ୍ଟା ଧରି ସେଠାରେ ଠିଆ ହୋଇ ନଷ୍ଟ କରିଦେଇଥାଉ। କିନ୍ତୁ ଏହି ଇଣ୍ଟରନେଟ୍ ସାହାଯ୍ୟରେ ଘରେ ବସି ନିଜର ପର୍ସନାଲ୍ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଦ୍ୱାରା ଆମେ ଇଣ୍ଟରନେଟ୍ ସାହାଯ୍ୟରେ 5 ମିନିଟ୍ 5 ମିନିଟ୍ରେ ସେଇ ଟ୍ରେନ୍ ଏବଂ ଏୟାରପୋର୍ଟରେ ଥିବା ବିମାନ ବନ୍ଦର ବିମାନର ଟିକେଟ୍କୁ ବୁକ୍ କରିପାରୁଛେ। ତେଣୁ ଆମେ ଜାଣିପାରୁଛେ ଯେ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରିବା ଦ୍ୱାରା ଆମର ଉପକାର ମଧ୍ୟ ହେଉଛି। କିନ୍ତୁ ଇଣ୍ଟରନେଟ୍ରେ କାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉପକାରୀ ଏବଂ ଅପକାରୀ। କାମକୁ ଯଦି ଆମେ ଉପକାରୀ ହିସାବରେ ଦେଖୁଛେ, ତେବେ ଆମେ ଯଦି ଏହି ଗତ ବର୍ଷ ଦେଖିବା, ତେବେ ଆମର ଆସନ୍ତା ବର୍ଷକୁ କିମ୍ବା ଆମର ଅତୀତ ବର୍ଷ, ଏହି ବର୍ଷକୁ ଦେଖିବାକୁ ଗଲେ, ଆମେ ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ହୋଇଥିଲା, ସେତେବେଳେ ଆମ ଦେଶରେ କୋଭିଡ଼-19 ଭଳି ଏକ ମାରାତ୍ମକ ରୋଗ ହୋଇଥିଲା। ସେତେବେଳେ ଶିକ୍ଷକମାନେ ଆମକୁ ପାଠ ପଢ଼ାଉଥିଲେ କିପରି, ସେ ସମ୍ବନ୍ଧରେ ଜାଣିବା। ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। ସେଥିପାଇଁ ବିଦ୍ୟାଳୟକୁ ଆମେ ସମସ୍ତେ ଆସିଥାଉ। କିନ୍ତୁ ବିଦ୍ୟାଳୟ ସେତେବେଳେ କୋଭିଡ଼-19 ଭଳି ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଯେତେବେଳେ ଘରେ ବସିଥିଲୁ ଏବଂ ଆମେ ସେତେବେଳେ ଆମର ସିଚୁଏସନ୍ ଏପରି ହୋଇଯାଇଥିଲା ଯେ ଆମେ ଘରୁ ମଧ୍ୟ ବାହାରକୁ ବାହାରି ପାରୁନଥିଲୁ, ସେତେବେଳେ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଶିକ୍ଷା ଧାରଣ କରୁଥିଲୁ। ଆମେ କେବଳ ପାଣ୍ଡେମିକ୍ ସିଚୁଏସନ୍ ଅର୍ଥାତ୍ କୋଭିଡ଼-19ରେ ଶିକ୍ଷା ଗ୍ରହଣ କରୁନଥିଲୁ, ଏବେ ମଧ୍ୟ ଶିକ୍ଷା ଗ୍ରହଣ କରୁଅଛୁ। ଯେତେବେଳେ ଧରାଯାଉ ଘରେ ରାତି 12ଟା ହୋଇଛି, ଆମ ମୁଣ୍ଡରେ ଏକ ମ୍ୟାଥର କୋଶ୍ଚିନ୍ ବସିଛି, ଆମେ ତାହାକୁ ସଲ୍ଭ କରିବା କିପରି? ଆମେ ତାକୁ ସଲ୍ଭ କରିବା ପାଇଁ ଆମର ମୋବାଇଲ ବା ପର୍ସନାଲ୍ ଲ୍ୟାପଟପ୍ର ସେଲଫୋନ୍ ଦ୍ୱାରା ଆମେ ୟୁଟ୍ୟୁବ୍ ବା ଗୁଗଲ୍ ସାହାଯ୍ୟରେ ସେଇ କୋଶ୍ଚିନ୍କୁ ସର୍ଚ୍ଚ କରି ତା'ର ଆନ୍ସର୍କୁ ଆରାମରେ ଘରେ ବସିକି ପାଇପାରିବା। ସେତେବେଳେ 12ଟା ରାତିରେ ତ ଶିକ୍ଷକ ଆମ ଘରକୁ ଯାଇ ଆମକୁ ବୁଝାଇବେ ନାହିଁ। ସେଥିପାଇଁ ଇଣ୍ଟରନେଟ୍ ଆମ ସେହି ସମୟରେ ସାହାଯ୍ୟ କରିଥାଏ। ଏହା ହେଲା ଇଣ୍ଟରନେଟ୍ର ଉପକାର। କିନ୍ତୁ ଇଣ୍ଟରନେଟ୍ର ଅପକାର କହିଲେ, ଆମେ ଯଦି ଇଣ୍ଟରନେଟ୍ର ବହୁଳ ବ୍ୟବହାର କରୁଛେ, ତେବେ ଆମର ମାନସିକ ଦକ୍ଷତା, ମାନସିକ ଆବିର୍ବୁଦ୍ଧିରେ ଆମର ଦକ୍ଷତାରେ କ୍ଷୟ ହେବ ସେଥିପାଇଁ। ଏବଂ ଇଣ୍ଟରନେଟ୍ର ବହୁଳ ବ୍ୟବହାର କଲେ ସେଲଫୋନ୍ର ମାରାତ୍ମକ ଲାଇଟ୍ ଯାହାକି ଆମ ଆଖିର ଲେନ୍ସକୁ ଖରାପ ମଧ୍ୟ କରିପାରେ। ସେଥିପାଇଁ ଇଣ୍ଟରନେଟ୍ର ବହୁଳ ବ୍ୟବହାର ନୁହେଁ, ଆବଶ୍ୟକ ସ୍ଥଳେ ଇଣ୍ଟରନେଟ୍ର ବିଦ୍ୟାର ପ୍ରସାର ନିମନ୍ତେ ଇଣ୍ଟରନେଟ୍ର ବ୍ୟବହାର କଲେ ହିଁ ଆମର ଉନ୍ନତି ହେବ। ସେଥିପାଇଁ ବିଦ୍ୟା, କଳା, ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଇତିହାସକୁ ଆମେ ଯଦି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉନ୍ନତି କରୁଛେ ଏବଂ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଏହାକୁ ପ୍ରଚାର କରୁଛେ, ତେବେ ଆମର ଉନ୍ନତି, ଆମ ଉନ୍ନତିକୁ କେହି ବି ରୋକିପାରିବେ ନାହିଁ। ସେଥିପାଇଁ ଇଣ୍ଟରନେଟ୍କୁ ବ୍ୟବହାର କରିବା ସତ, କିନ୍ତୁ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଆମ ପ୍ରତି ବହୁତ କ୍ଷତିକାରକ। ଇଣ୍ଟରନେଟ୍ର 24x7 ସହିତ ଆମେ ସଂଯୁକ୍ତ। ସେଥିପାଇଁ ଇଣ୍ଟରନେଟ୍ର କଥା ଏବଂ ଆମେ ଇଣ୍ଟରନେଟ୍ ସମ୍ବନ୍ଧରେ ବହୁତ କିଛି ଜାଣିପାରିଛୁ। କିନ୍ତୁ ଇଣ୍ଟରନେଟ୍ ଏବେ ଆମକୁ ଏମିତି ପାଗଳ କରିସାରିଲାଣି, ଆଜିକୁ ଠିକ୍ 10 ବର୍ଷ ପରେ, ଅର୍ଥାତ୍ 2023 ବେଳ 2033 ବେଳକୁ ଆମ ଦେଶରେ ଏମିତି ଇଣ୍ଟରନେଟ୍ ପ୍ରଚାର ହୋଇସାରିଥିବ ଯେ ଆମେ ଇଣ୍ଟରନେଟ୍ ବିନା ଏକ ଘଣ୍ଟା ମଧ୍ୟ ବଞ୍ଚିପାରିବା ନାହିଁ। ସେଥିପାଇଁ ଇଣ୍ଟରନେଟ୍କୁ ଆବଶ୍ୟକ ସ୍ଥଳେ ବ୍ୟବହାର କରିବା। ଆବଶ୍ୟକ ନହେଲେ ଯେମିତି ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଗେମ୍ସ ଏସବୁ ଖେଳିବା ଦ୍ୱାରା ଆମର ମାନସିକ ଦକ୍ଷତାରେ କ୍ଷତି ହୋଇଥାଏ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହି ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଯଦି ଆମର ଉନ୍ନତି ପକ୍ଷରେ ଧ୍ୟାନ ଦେଉଛେ, ତେବେ ଆମର ଉନ୍ନତି ତ ହେଉଛି, କିନ୍ତୁ ଅପକାରୀରେ ଧ୍ୟାନ ଦେବା ଆବଶ୍ୟକ ସ୍ଥଳେ ଧ୍ୟାନ ଦେବା ବିଲକୁଲ ଖରାପ। କାରଣ ଏହା ଆମର ଦକ୍ଷତାରେ, ଆମ ଦକ୍ଷତା, ଆମ କଳା ସଂସ୍କୃତି ଉପରେ ବହୁତ ପ୍ରଭାବ ପକାଉଛି। ଆଜିକୁ ଠିକ୍ 25 ବର୍ଷ ତଳକୁ ଦେଖିବାକୁ ଗଲେ, ଆମ ଦକ୍ଷତାକୁ ଦେଖିବାକୁ ଗଲେ, ଆମ ଓଡ଼ିଶା ଅର୍ଥାତ୍ ଏଇ କଳିଙ୍ଗ ଭୂମିରେ ଯେତିକି ପ୍ରକାର ସାଂସ୍କୃତିକ ନାଚ ହେଉଥିଲା, ତାହା ଏବେ ଲାଇଭ୍ରେ ଟେଲିକାଷ୍ଟ ହେଇପାରୁଛି କେବଳ ଏଇ ଇଣ୍ଟରନେଟ୍ ସାହାଯ୍ୟରେ। କିନ୍ତୁ ଏଇ ଇଣ୍ଟରନେଟ୍କୁ ଯଦି ଆମେ ଏପରି ଦେଖିବା, ତେବେ ଏହା ଆମକୁ କ୍ଷତି ମଧ୍ୟ କରିପାରେ। ତେଣୁ ଇଣ୍ଟରନେଟ୍ର ବହୁଳ ବ୍ୟବହାର ନୁହେଁ, ଇଣ୍ଟରନେଟ୍ର ଆବଶ୍ୟକ ସ୍ଥଳେ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ତ୍ରୁଟି ରହିଥିଲେ କ୍ଷମା କରିବେ। ରହୁଛି, ନମସ୍କାର। ଜୟ ଜବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ।